नमस्कार अगस्त बिग ब्रेकिंग को आपन को स्वागत करछु मु दुर्गाशीष ढेंकानाल रे मुहामुही हेछंती ढेंकानाल सांसद आउ ढेंकानाल जिलापाल आउ ढेंकानाल जिलापाल हाकिमती एथि पई देखैछंती जे सांसद बीजेडी सांसद पोल खोली देइछंती ढेंकानाल ले केमिति चालीछि विकासमूलक काम ये बड़ कथा हेउछि जे ढेंकानाल जिलार सांसद हेउछंती खोद शासक दलर श्रीयुक्त महेश साहू एवं से जो अभियोग आणुछंती सांघातिक अभियोग आकांक्षा योजना रे केंद्र सरकारकर आकांक्षा योजना रे जो अभियोग योजना अछि से योजना रे टंका आसुछि केंद्ररु एवं बड़ कथा हेउछि जे एई टंका खर्च हे परिनि एवं टंका खर्च न होबाकु नै कि प्रश्न उठौछंती सांसद महेश साहू एवं से कहउछंती जे विकासमूलक काम को नै कि मते किछि अवगत करा जाउ नै तथ्य रखा जाऊ नहीं खाली से नुह अनुगुल ले डिस्ट्रिक्ट मिनरल फंड अर्थात डीएम फंड टंका पखापाखि 20 कोटी टंका ताहा भी खर्च करा जाऊ नहीं एवं एठी राज्य सरकार जो विकासमूलक कामर कथा कहउछंती ग्राउंड रियलिटी कौन तार पोल खोली देइछंती खोद शासक दलर सांसद श्रीयुक्त महेश साहू एवं यार रिएक्शन ने ढेंकानाल जिलापाल जहाँ कहउछंती से शब्द सांसद उपरे हाकिमती भली आम डिस्ट्रिक्ट रिपोर्टर कथा होती ढेंकानाल जिलापा सहित से ऑडियो मु आपन को सुनाया पाई चाहिए दायक से ऑडियो चला सर आकांक्षा योजना जो 3 कोटी टंका आसला केन्द्र सरकार सांसद महेश साहू अभियोग करफिकेसन डीआईपी मीडिया ग्रुप ऐसी जन जन कर आवश्यक नहीं मीडिया ग्रुप देखो कौन जिन खर्च होगा किवरणी दे मागार कलेक्टर को मागिले डिटेल्स दिखाई कौन एजुकेशन प्रोजेक्ट मागिले मागि पारे कलेक्टर को मुझे पेपर कहीं देवी कौ प्रोजेक्ट खर्च होवल क्लारिफिकेशन देदेली जिन कौन सांसद हिसाब से ढेंकानाल जेतु लोकल सांसद मत से विषय किसी अवगत जन ना कौन जानवे क्लारिफिकेशन जनई सब जिस जनई मीटिंग रे जना जाइछि जदि तक किसी प्रोजेक्ट लिस्ट दरकार से मतलब कहीदेले प्रोजेक्ट लिस्ट दि जाए फिर भी तो मागिले दे असुविधा नहीं पेपर देने पेपर देवी ना कौन आज्ञा सर ये जिलापाल लांगुएज जे मुँह कौन पेपर रे देवी पेपर रे डिटेल्स देवी मत मागू ना श्रीयुक्त महेश साहू होती जन निर्वाचित जनप्रतिनिधि ढेंकानाल लोकसभा निर्वाचन मंडल भोटर ताकू निर्वाचित करा अधिकार अच्छी जे जिले में निर्वाचित निर्वाचन मंडल में कौन उन्नयनमूलक काम हो जानापी से हकदार तर अधिकार अच्छी किंतु जिलापाल कहते कौन पेपर रे बाहर करी एवं शुणु जे ढेंकानाल सांसद बीजेडी सांसद कौन अभियोग आणुंच विकासमूलक काम को लेकिन टी शुणी दिं जदि कौन जिला प्रशासन सत्साहस अच्छी से कौ कौ प्रकल्प खर्च कर सारे आज तारीख में मुझे 20 कोटी टंका आनी अनुगुल डीएमएफ रु 20 कोटी 38 लाख टंका आज पर्यंत खर्च करें जिला खनिज पांठि आम कलेक्टर ट्रस्ट रोचे डीएमएफ चेयरमैन कहीं खर्च हेने पैसा ना लोक व्याकुल हमें पैसा थी आम कम हो पार नहीं सरांग आईजेट आम 1.5 कोटी टंका खर्च कराव बोली आम देजु डीएमएफ रु बहुत हाई पावरफुल ट्रांसफर्मर एपर्तंत कम हो पारा ना बहुत पैसा देजु ता बाबद मैंने तुम किए हाँ कम के रिव्यू मीट करेनि केवे डेवलपमेंटाल वर्क करें विओ सहित रिव्यू करेनि से करना भिसी में करना असुविधा कौन सरकार तो कही भिसी में कर भर्चुआल कार्य करना कौन पर गोटे विओ को चिठी देते गोटे एक्जिबिशन को चिठी देते कहे ढेका म्यूनिशिपाल मोर सफा हे कि कूड़ कूड़ अलिया थोड़े कथा जब एक्जिबिशन विओ मानवे तेणु से भाई लोक कलेक्टर मान कौन किसी मुझे जानपर
ପ୍ରୋଟେକ୍ଟରର ମାନେ କ'ଣ ଅଛି ଏ କଥା ସାଂସଦ କହୁଛନ୍ତି। ଇଏ ଅନୁଗୁଳ ପାର୍ଟରେ ଢେଙ୍କାନାଳ ପାର୍ଟରେ ବି ଯେଉଁ କଥା କହୁଛନ୍ତି ଆକାଂକ୍ଷା ଯୋଜନାକୁ ନେଇକି ମୁଁ ସେ ରିଆକ୍ସନ୍ ବି ଶୁଣେଇବି। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ଦୟାକରି ସେ ବାଇଟ୍ ବି ଆଣନ୍ତୁ ଯେଉଁ ବାଇଟ୍ରେ ସେ ଢେଙ୍କାନାଳ ଜିଲ୍ଲାର ଆକାଂକ୍ଷା କଥା କହୁଛନ୍ତି ସାଂସଦ, କିନ୍ତୁ ଏଇଠି ଡିଏମ୍ଏଫ୍ ଫଣ୍ଡ କଥା କହୁଛନ୍ତି ଏବଂ ଡିଏମ୍ଏଫ୍ ଫଣ୍ଡକୁ ନେଇକି କହୁଛନ୍ତି ଯେ ଖର୍ଚ୍ଚ ହୋଇପାରୁନି। ଆଉ ବଡ଼ କଥା ଯେ ଏଠି ବୈଠକ ବି ବସୁନି, ଜିଲ୍ଲାପାଳ ମାନେ ବୈଠକ କରୁନାହାନ୍ତି, ଉନ୍ନୟନମୂଳକ କାମର ତଦାରଖ କରୁନାହାନ୍ତି। ଆଉ ଯେତେବେଳେ ଏ ନେଇକି ସାଂସଦ ପ୍ରଶ୍ନ କରୁଛନ୍ତି ଢେଙ୍କାନାଳ ଜିଲ୍ଲାପାଳ କହୁଛନ୍ତି ମୁଁ କ'ଣ ହିସାବ ଦେବି, ପେପରରେ ହିସାବ ଦେବି, ମୋତେ କାହିଁକି ପଚାରୁନାହାନ୍ତି। ଆପଣ ଜିଲ୍ଲାପାଳ ସିଏ ହେଉଛନ୍ତି ନିର୍ବାଚିତ ଜନପ୍ରତିନିଧି, ସେ ବି ଉତ୍ତରଦାୟୀ, ସେ ବି ଉତ୍ତର ରଖିବେ ଯେ ତାଙ୍କ କନଷ୍ଟିଚୁଏନ୍ସିକୁ ଆସୁଥିବା ଟଙ୍କା ଖର୍ଚ୍ଚ ହୋଇପାରୁଛି କି ନାହିଁ ତାର ଉତ୍ତର ରଖିବେ। ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ବିପ୍ଳବ ରାଉଳ। ବିପ୍ଳବ, ଆପଣ ଜିଲ୍ଲାପାଳଙ୍କ ସହିତ କଥା ବି ହେଲେ, ଜିଲ୍ଲାପାଳ ଆପଣଙ୍କୁ କ'ଣ କହିଲେ ଟିକେ ବିସ୍ତୃତ ଭାବେ କୁହନ୍ତୁ ବିପ୍ଳବ। ହଁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଦୁର୍ଗା ଶ୍ରୀ, ଯେତେବେଳେ ଆମେ ସାଂସଦ ମହେଶ ସାହୁ ଏ ବାବଦରେ ଆକାଂକ୍ଷା ଯୋଜନାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠାଇଥିଲେ ତ ଆମେ ସେ କହିଥିଲେ କି ଯେ ମୋତେ ଏ ବିଷୟରେ କୌଣସି ପ୍ରକାର ଅବଗତ କରାଯାଇନି, ଯେ ମୋତେ କେତେ ଟଙ୍କା କୋଉ ବିଭାଗରେ ଏବଂ କେଉଁ ଯେଉଁ ପ୍ରକଳ୍ପ ଗୁଡିକ କରାଯାଇଛି ସେ ନେଇକି କୌଣସି ପ୍ରକାର ମଧ୍ୟ ତେବେ ଏ ନେଇ ମଧ୍ୟ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ରଖିଥିଲୁ। ସେ କହିଲେ କି ନା ନା ସବୁ ଠିକ୍ଠାକ୍ କାର୍ଯ୍ୟ ଚାଲିଛି ଏବଂ ଆମେ ମଧ୍ୟ ସାଂସଦକୁ ଏ ବିଷୟରେ ଅବଗତ କରିଛୁ ଏବଂ ଆମେ କ'ଣ ସାଂସଦକୁ ଯଦି ସାଂସଦ ଆମକୁ ଏ ବିଷୟରେ କୌଣସି ପ୍ରକାର ମଧ୍ୟ ଲିଖିତ ଭାବରେ କିଛି ଜଣେଇନାହାନ୍ତି, ଯଦି ସାଂସଦ ଚାହାନ୍ତି ତେବେ ଆମେ ତାଙ୍କୁ ପ୍ରୋଜେକ୍ଟ ୱାଇଜ୍ ଆମେ ଦେଇପାରିବୁ ଏବଂ ସେ ଏ କଥା ମଧ୍ୟ କହିଛନ୍ତି। ଆମେ ଡିଆଇପିଆର୍ଙ୍କୁ ଏ ବିଷୟରେ ସବିଶେଷ ତଥ୍ୟ ଦେଇଦେଇଛୁ ଏବଂ ଆଉ ଏମିତି କହିଛନ୍ତି ଯେ କ'ଣ ଆମେ ଜଣ ଜଣଙ୍କୁ ସବୁ ତଥ୍ୟ ଦେବୁ ଏବଂ ଏହା ମଧ୍ୟ କହିଛନ୍ତି କ'ଣ ଆମେ ଯୋଉ ପଇସା ଖର୍ଚ୍ଚ କଲୁ କ'ଣ ତାକୁ ପେପରରେ ଆମେ ସବୁ ଆଉଟ୍ କରିବୁ ଗୋଟି ଗୋଟିକି, ଏଭଳି ଭାବେ ରଖିଛନ୍ତି ଜିଲ୍ଲାପାଳ ଢେଙ୍କାନାଳ ଜିଲ୍ଲାପାଳ ରଖିଛନ୍ତି। ବିକାଶମୂଳକ କଥା କୁହାଯାଉଛି, ବିକାଶମୂଳକ ଉନ୍ନୟନମୂଳକ କାମ ଯେ 10 ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲା ଭାବେ ଘୋଷଣା କରାଯାଇଛି, କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି ଏବଂ ଯୋଉ ଟଙ୍କା ଆସୁଛି ସେ ଉନ୍ନୟନମୂଳକ କାମରେ ଲାଗିବା କଥା, କିନ୍ତୁ ଉନ୍ନୟନମୂଳକ କାମରେ ଲାଗୁନାହିଁ ବୋଲି ଖୋଦ ଶାସକ ଦଳର ସାଂସଦ ପ୍ରଶ୍ନ ଉଠାଉଛନ୍ତି। ଯେଉଁ ଢେଙ୍କାନାଳରେ ଆକାଂକ୍ଷା ଯୋଜନାରେ ଯେଉଁ ଟଙ୍କାର ହିସାବ ଦେଇଛନ୍ତି ସେ ହିସାବ ଆପଣଙ୍କ ପାଖେ ଅଛି କି? ଯେଉଁ କଥା ଆପଣ ଯେତେବେଳେ କଲ୍ କରିଥିଲେ ଜିଲ୍ଲାପାଳ କହୁଛନ୍ତି ଯେ ଆମେ ସେ ଡିଟେଲ୍ସ ଦେଇଦେଇଛୁ, ଆମକୁ ମାଗିଲେନି କାହିଁକି ଜିଲ୍ଲାପାଳ, ସେ ଡିଟେଲ୍ସଟା କ'ଣ ବିପ୍ଳବ? ହଁ ଦେଖନ୍ତୁ, ଯଦି ଆମେ କହିବା ଢେଙ୍କାନାଳକୁ ତ ଜିଲ୍ଲାପାଳ ଜିଲ୍ଲା ପ୍ରଶାସନ ଯେଉଁ ତଥ୍ୟ ଦେଇଛି ଯେ ଆପଣ ଜାଣିଥିବେ ଆକାଂକ୍ଷା ଯୋଜନା 10ଟି ରାଜ୍ୟ ଜିଲ୍ଲା ସାମିଲ ହୋଇଥିଲେ, ଯେ ଯେଉଁ ଗୁଡ଼ିକ ଅନୁନ୍ନତ ଏରିଆ ଜିଲ୍ଲା ଗୁଡ଼ିକ ଥିବ ସେଥିରେ ଶିକ୍ଷା ସ୍ୱାସ୍ଥ୍ୟ ଏବଂ ଗମନାଗମନର ବିକାଶ କରିବା ପାଇଁ କେନ୍ଦ୍ର ସରକାରଙ୍କର ଏହା ଯୋଜନା ଥିଲା। ତେବେ ନୀତି ଆୟୋଗ ଯୋଉ କରିଥିଲା ଯୋଉ ରିପୋର୍ଟ ଦେଇଥିଲା ଯେ 1 କୋଟି ଟଙ୍କା ଦିଆଯିବ ସ୍ୱାସ୍ଥ୍ୟ ବିଭାଗକୁ, ଶିକ୍ଷା ବିଭାଗ ପାଇଁ 1,22,40,000 ଟଙ୍କା ଦିଆହବ ଏବଂ ଗ୍ରାମୀଣ ଓ ପାନୀୟ ଜଳ ବିଭାଗକୁ 32,60,000 ଟଙ୍କା ଅନୁମୋଦନ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ଏହାକୁ ଖର୍ଚ୍ଚ ଯାହା କରିଥିବାର ଏହି ବିଷୟରେ କହିଛନ୍ତି, ତ କେଉଁ ପ୍ରୋଜେକ୍ଟରେ ଏଗୁଡ଼ିକ ଖର୍ଚ୍ଚ ଅଛି ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇ ରଖିନଥିବା ଯାହା ସାଂସଦ ମହେଶ ସାହୁ ପ୍ରଶ୍ନ ଉଠାଇଥିଲେ। ତେବେ ସାଂସଦଙ୍କ କହିବା କଥା ଯେ ପ୍ରୋଜେକ୍ଟ ଗୁଡିକ ସାଂସଦ ସ୍ଥାନୀୟ ଜନପ୍ରତିନିଧି ତାଙ୍କୁ ଏ ବିଷୟରେ ପଦକ୍ଷେପ ହେଲେ ମଧ୍ୟ କୁହାଗଲା ନାହିଁ କି କୌଣସି ମିଟିଂ ମଧ୍ୟ ଡକାଯାଇ ନଯାଇଥିବା ସେ ଯାହା ଅଭିଯୋଗ କରିଛନ୍ତି। ନିହାତି ବିପ୍ଳବ, ଆପଣ ଯେଉଁ କଥା କହୁଛନ୍ତି ଏବଂ ଏଠି ଆକାଂକ୍ଷା ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, କେନ୍ଦ୍ରରୁ ଟଙ୍କା ଆସୁଛି କିନ୍ତୁ ତାକୁ ଖର୍ଚ୍ଚ କରିପାରୁନି ପ୍ରଶାସନ ବୋଲି ଖୋଦ ଶାସକ ଦଳର ବିଜେଡ଼ିର ଢେଙ୍କାନାଳ ସାଂସଦ ମହେଶ ସାହୁ ଏ ଅଭିଯୋଗ ଆଣୁଛନ୍ତି। ସେ କହୁଛନ୍ତି ଯେ ଇଏ ଜିଲ୍ଲାପାଳ ତାହେଲେ କ'ଣ କରିବେ, ଯେଉଁ ମିଟିଂ ଡକାଉନାହାନ୍ତି, ଫଣ୍ଡ ଖର୍ଚ୍ଚ କରିପାରୁନାହାନ୍ତି, ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, କିନ୍ତୁ ଏଠି ସରକାର ବିକାଶର ବଡ଼ ବଡ଼ ବାହାସ୍ଫୋଟ ମାରୁଛନ୍ତି ଏବଂ ରଙ୍ଗୀନ ଚିତ୍ର ଯେଉଁ ଦେଖାଉଛନ୍ତି ଇଏ ହେଉଛି ତାର ରିଆଲିଟି। ଇଏ ତ ଖୋଦ ଶାସକ ଦଳର ଜଣେ ସାଂସଦ କହୁଛନ୍ତି, ମହେଶ ସାହୁ ଏକଥା ଅଭିଯୋଗ ଆଣୁଛନ୍ତି ଏବଂ ଯେତେବେଳେ ସେ ଅଭିଯୋଗ ଆଣୁଛନ୍ତି ହାକିମାତି ଦେଖେଇଲା ଭଳିଆ ଶବ୍ଦ ବ୍ୟବହାର କରୁଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ମୁଁ ଆଉ ଥରେ ଅନୁରୋଧ କରିବି ଟିକେ ଶୁଣେଇ ଦିଅନ୍ତୁ ସେ ଅଡ଼ିଓ ଯେଉଁଠିକି ଆମ ପ୍ରତିନିଧି ଜିଲ୍ଲାପାଳଙ୍କ ସହିତ କଥା ହେଇଛନ୍ତି, ଟିକେ ଶୁଣେଇ ଦିଅନ୍ତୁ। ଟିକେ ଜିଲ୍ଲାପାଳଙ୍କ କନ୍ଭର୍ସେସନ୍ ଶୁଣାନ୍ତୁ ଆମ ରିପୋର୍ଟରଙ୍କ ସହିତ, ଯେଉଁଭଳି ଭାବେ ଜିଲ୍ଲାପାଳ
जो शब्द यूज कर सर आकांक्षा योजना जो 3 कोटी टंका आसीला केंद्र सरकार तो सांसद महेश साहू अभियोग कर क्लारिफिकेशन डीआईपी मीडिया ग्रुप ऑलरेडी जन जन कर आवश्यक नहीं देखते प्रकृत कौन अच्छा से कौ विभाग खर्च होगा किसी तार बरणी दे एमपी सी जी मागार कलेक्टर को मागिले डिटेल्स दिखाई था सांसद हिसाब से ढेंकानाल जेतु लोकल सांसद मते किसी अवगत जने ना बैठक बसु ना जो कथा सांसद कहते लोक प्रतिनिधि मानू जनप्रतिनिधि मानू अवगत करा एक तो खोद शासक दल सांसद कहते आकांक्षा योजना ढेंकानाल किभली कार्यकारी होने कि सांसद महेश साहू कौन कहते शुणी केन्द्र सरकार आकांक्षा जिला कहीं घोषणा कले ना ढेंकानाल जिलार अनेक आकांक्षा अच्छी सेइतिपई ताको आकांक्षा जिला कह जाउछि अनेक आशा आकांक्षा अनेक अपेक्षा अच्छी ढेंकानाल जिला से ही अनुसार केन्द्र सरकार ओडिशार 10 जिला को ग्रहण करथिले आकांक्षा जिला हिसाब से तन्मध्यरे ढेंकानाल गोटे सेइतिपई 3 कोटी टंका प्रदान करथिले 3 कोटी टंका देबा परे अद्यावधि खर्च हो पारिला नाही को प्रकल्प खर्च होला न जानिगिरी स्वास्थ्य को देलु आमे कोटिए अमक को देलु कोटिए अमक को देलु 50 लाख सेमती कहले तार मूल्य किछ नाही आमे निर्दिष्ट भाव में चाहूँ जे को प्रकल्प में काम कले सांसद कहते जे आमे निर्दिष्ट भाव चाहू जे को प्रकल्प केते टंका खर्च होउची ये कौन तक जानवर अधिकार नुह ये ढेंकानाल निर्वाचन मंडल प्रति लोकर हक आउ अधिकार जे से जानवा दरकार जे ता जिला अंचल आसुवा उन्नयनमूलक काम के भाव खर्च हो किंतु जिलापाल महोदय कहते जे आम कौन पेपर रे बांटू पेपर रे आड़ दबु आपण को जड़े सांसद प्रश्न करुँचं शब्द यही ये तो हाकिमाती आपड़ हाकिमाती देखते जो ये आपंकर पोल खोलीदे पोल खोलीदे जे आकांक्षा योजना केमी कम कर सीधा सड़क प्रश्न करश्न जिलापाल नुह सांसद ए प्रश्न राज्य सरकार को भी राज्य सरकार को भी ये प्रश्न जे प्रकृत में ग्राउंड रे केमिति काम होउची ये आपण दलर सांसद प्रश्न उठाऊ आगो को भी आलोचना जारी रखा किंतु समय गोटे छोट ब्रेक रा ब्रेक पर मुझे पुणी आसमु समय छोट ब्रेक ब्रेक पर आर्गस बिग ब्रेकिंग को आपको पुणी थोड़े स्वागत कर दुर्गाश्री आम जो टॉपिक रही ढेंकानाल किभली भाव जिलापाल जो शब्द प्रयोग कर सांसद प्रति सी हाकिमाती भली ये जन निर्वाचित जनप्रतिनिधि जो प्रश्न चाहूंट से जो उत्तर चाहूंट से प्रश्नर उत्तर न दे कि जिलापाल कहते मु पेपर में देवी आम सहित सीधा सड़क जोड़ी होती ढेंकानाल बजे सांसद श्रीयुक्त महेश साहू श्रीयुक्त साहू ये जो कथा मुझे शुणी जे जिलापाल कहते जे आमको मागी आम था आमको जिलापाल कहते सांसद आमको मागिले कहीं कौन पेपर दे था ये जड़े जिलापाल भाषा केमती रिएक्शन देवे श्रीयुक्त साहू शुणत आज्ञा से आकांक्षा जिलाकोटी टाइम आमर से प्रस्ताव दि जाइए प्रस्ताव जिते आम 3 कोटी टकर प्रस्ताव देते बड़े कौन केते ग्रहण है केते ग्रहण नहला लिखित भाव देते जिलापाल महाशय लिखिक जनइले कहीं 3 कोटी टकर प्रस्ताव जदि आम देते ग्रहण योग्य कि नुहे तेना से बाबद न जनईकिरी
ମନେ ମନେ ଶିକ୍ଷା ସ୍ୱାସ୍ଥ୍ୟ ଯାତାୟତ ଜଳ ଯୋଗାଣକୁ ଦେଇଦେଲେ ବୋଲି ବାହାଦୁର କଣ ତାଙ୍କୁ ମାଗିବ କଣ? ଆମେ ଲେଖିକି ଦେଇଥିଲୁ ପୁରା। ସୁକ୍ତ ମହେଶ ସାହୁ ସେ କହୁଛନ୍ତି ଯେ ମୁଁ କ'ଣ ପେପରରେ ଦେବି, ଆପଣ ଜଣେ ନିର୍ବାଚିତ ଜନପ୍ରତିନିଧି, ଆପଣ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କର ପୁରା ଅଧିକାର ଅଛି ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣଙ୍କର ଜାଣିବା ଦରକାର। କିନ୍ତୁ ସେ କହୁଛନ୍ତି ଜିଲ୍ଲାପାଳ ଯେ ମୁଁ କ'ଣ ପେପରରେ ଦେବି। ତିନି କୋଟି ଟଙ୍କାର ପ୍ରସ୍ତାବ ମୁଁ ଲିଖିତ ଭାବରେ କଲେକ୍ଟରଙ୍କୁ ଦେଇଛି, ନୀତି ଆୟୋଗ ଦେଇଛି, ସେ ବାବଦରେ ଉତ୍ତର ଦେଲେନି କାହିଁକି? ଯଦି ସେ ଶିକ୍ଷା ସ୍ୱାସ୍ଥ୍ୟ ବା ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରିଥିଲେ ତାହେଲେ ମୋର ଯେଉଁ ଯେଉଁ ପ୍ରସ୍ତାବ 3 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଥିଲା ସେ ପ୍ରସ୍ତାବ ଗ୍ରହଣ ହେଲା କି ନାହିଁ, କି ପ୍ରତ୍ୟାଖ୍ୟାନ ହେଲା, କ'ଣ ହେଲା, ମୁଁ ତ ଲିଖିତ ଭାବରେ ଦେଇଥିଲି। ସେ ଲିଖିତ ଭାବରେ ଦେବାର ଅସୁବିଧା ରହିଲା ତାଙ୍କର କେଉଁଠି? ସୁକ୍ତ ସାହୁ ଜିଲ୍ଲାପାଳ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, କାରଣ ଆପଣଙ୍କ ନିର୍ବାଚନ ମଣ୍ଡଳୀ ସେଠି ଉନ୍ନୟନମୂଳକ କାମ କେମିତି ହେଉଛି ଆପଣଙ୍କ ସହିତ କୋଡିନେସନରେ କରୁଛନ୍ତି। ଜିଲ୍ଲାପାଳଙ୍କ ଦେହ ତ ଅସୁସ୍ଥ ଅଛି, କେବଳ ଖବରକାଗଜ ଗଲେ ହେରି ନା, ଅଫିସକୁ ତ ଆସନ୍ତିନି, ତେଣୁ କଥାବାର୍ତ୍ତା କେତେବେଳେ କରିବ? ଫୋନ କଲେ ତ ଉଠାନ୍ତିନି, ଆଉ ତାଙ୍କ ସହିତ କିଏ କଥାବାର୍ତ୍ତା ହେବ? ଆଜ୍ଞା ଶୁଣନ୍ତୁ, ଇଏ ଜଣେ ନିର୍ବାଚିତ ଜନପ୍ରତିନିଧି ଶ୍ରୀଯୁକ୍ତ ମହେଶ ସାହୁ ହେଉଛନ୍ତି ଢେଙ୍କାନାଳର ସାଂସଦ, ଆଉ ସେ ଅଭିଯୋଗ ଆଣୁଛନ୍ତି ଯେ ସାଂସଦ ଫୋନ୍ କଲେ ଜିଲ୍ଲାପାଳ ମହାଶୟ ଫୋନ୍ ଉଠାଉନାହାନ୍ତି, ଢେଙ୍କାନାଳ ଜିଲ୍ଲାପାଳ ଫୋନ୍ ଉଠାଉନାହାନ୍ତି ଯେତେବେଳେ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ କଲ୍ କରୁଛନ୍ତି। ୟାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ? ଶ୍ରୀଯୁକ୍ତ ସାହୁ ହେଉଛନ୍ତି ନିର୍ବାଚିତ ପ୍ରତିନିଧି, ତାଙ୍କୁ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ ନିର୍ବାଚିତ କରୁଛନ୍ତି, କିନ୍ତୁ ସିଏ ତାଙ୍କ କଥା ତ ଶୁଣିବେ କ'ଣ? ତାଙ୍କ ଫୋନ୍ ବି ରିସିଭ୍ କରୁନାହାନ୍ତି। ଶ୍ରୀଯୁକ୍ତ ସାହୁ ଆପଣ ଜଣେ ନିର୍ବାଚିତ ପ୍ରତିନିଧି, ଦାଟ ଟୁ ଆପଣ ଶାସକ ଦଳର, ଆପଣ ସରକାରୀ ଦଳର, ଆପଣ ବିଜେଡ଼ିର, ଆପଣଙ୍କ ଫୋନ୍କୁ କଲ୍କୁ ରିସିଭ୍ କରୁନାହାନ୍ତି ଜଣେ ଜିଲ୍ଲାପାଳ। ତେଣୁ ଜିଲ୍ଲାପାଳ ଫୋନ୍ ଗ୍ରହଣ ନକଲେ ମୋର ମତଲବ ନାହିଁ, ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ଦରକାର। ତେଣୁ ଜଣେ ଜନପ୍ରତିନିଧିରୁ ପ୍ରମାଣିତ ହେଉଛି ଜଣେ ଜିଲ୍ଲାପାଳ ଯେ ଜନପ୍ରତିନିଧିଙ୍କ ଫୋନ୍ ଉଠାଉନାହାନ୍ତି। ସାଧାରଣ ଲୋକଙ୍କର ଗୁହାରି କେତେ ଶୁଣୁଥିବେ? ସେ ତ ଅଫିସ୍ ତ ଆସନ୍ତିନି, ଅଫିସକୁ ଆସନ୍ତିନି, କୌଣସି କୋଭିଡ୍ ମ୍ୟାନେଜମେଣ୍ଟ ଉପରେ ମିଟିଂ କରନ୍ତି ନାହିଁ, ସବୁ ଜିଲ୍ଲାପାଳମାନେ କରନ୍ତି, ଆଲୋଚନା କରନ୍ତିନି, 23ଟା ୱାର୍ଡ ଦେଖିନାହାନ୍ତି, ସେଠି ସଫାସୁତୁରା ହୁଏ ନା ନାହିଁ, କୌଣସି ବ୍ଲକ୍ ବୁଲନ୍ତି ନାହିଁ, ତେଣୁ ତାଙ୍କ ଦ୍ୱାରା କ'ଣ ଆଶା କରାଯାଏ? ତେଣୁ ମୋ ଫୋନ୍ଟା ଇମ୍ପୋର୍ଟାଣ୍ଟ ନୁହେଁ, ସେ ଉଠାଇବାଟା ଇମ୍ପୋର୍ଟାଣ୍ଟ ହେଲା ସାଧାରଣ ଜନତାଙ୍କୁ ସେବା ଦେବାରେ, ଇଏ ଗୋଟେ ହେଉଛି ଗୋଟେ ଫେଲିୟର କ୍ୟାରେକ୍ଟର ଅଫ୍ ଦି ଷ୍ଟେଟ୍। ସାଧାରଣ ଜନତାଙ୍କୁ କାମ ଦେବାରେ, ନ୍ୟାୟ ଦେବାରେ ଇଏ ଫେଲିୟର, ଏବଂ ଫୋନ୍ ଉଠାଇବା, ସାଂସଦଙ୍କ ଫୋନ୍ ଉଠାଇବା ବଡ଼ କଥା ନୁହଁ, କିନ୍ତୁ ଯଦି ସାଂସଦଙ୍କ ଫୋନ୍ ଉଠାଉନାହାନ୍ତି ତାହେଲେ ଗୋଟେ କମନ୍ ମ୍ୟାନ୍ର, ଗୋଟେ ସାଧାରଣ ଲୋକର ଫୋନ୍ କ'ଣ ଉଠାଉଥିବେ ଯେ ଢେଙ୍କାନାଳ ଜିଲ୍ଲାପାଳ, ଏବଂ ଏକଥା ଖୋଦ୍ ସାଂସଦ କହୁଛନ୍ତି, ଏବଂ ବଡ଼ କଥା ହେଉଛି ଯେ ସେ ଶାସକ ଦଳର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ହେଉଛନ୍ତି ବିଜେଡ଼ି ଦଳର। ଶ୍ରୀଯୁକ୍ତ ସାହୁଙ୍କ ସହିତ ଆହୁରି ବି ଆଲୋଚନା କରିବା, ଡିଏମ୍ଏ ଫଣ୍ଡକୁ ନେଇକି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ମୁଁ ପୁଣି ଆସିବି ଏବଂ ଶ୍ରୀଯୁକ୍ତ ମହେଶ ସାହୁଙ୍କ ସହିତ ଆଲୋଚନା କରିବି, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଅର୍ଗସ୍ ବିଗ୍ ବ୍ରେକିଂକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶ୍ରୀ, ଯେଉଁ କଥା ଆମେ ଆଣିଥିଲୁ ଯେ ଢେଙ୍କାନାଳରେ କିଭଳି ମୁହାଁମୁହିଁ ହୋଇଛନ୍ତି ସାଂସଦ ଏବଂ ଜିଲ୍ଲାପାଳ, ଏବଂ ସାଂସଦ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ଯେ ଜିଲ୍ଲାପାଳ ଯଦି ତାଙ୍କ କଲ୍କୁ ରିସିଭ୍ କରୁନାହାନ୍ତି ତାହେଲେ ଢେଙ୍କାନାଳବାସୀଙ୍କ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ କିଭଳି ସଫଳ ହେଉଥିବେ, ଇଏ ପୁରା ଫେଲିୟର। ଶ୍ରୀଯୁକ୍ତ ସାହୁ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ହେଉଛନ୍ତି ଉତ୍ତରଦାୟୀ, ଲୋକଙ୍କ ପାଖରେ ଆପଣ ଉତ୍ତରଦାୟୀ, ଲୋକ ଆପଣଙ୍କୁ ଭୋଟ୍ ଦେଇକି ନିର୍ବାଚିତ କରିଛନ୍ତି, ଯଦି ଜିଲ୍ଲାପାଳ ଆପଣଙ୍କ ଫୋନ୍ ରିସିଭ୍ କରିବେନି ତାହେଲେ ଉତ୍ତର ଦାୟିତ୍ୱ ଆପଣଙ୍କୁ ଲୋକ କରିବେ, ଲୋକଙ୍କୁ, ଲୋକଙ୍କ ତାଙ୍କ ସମସ୍ୟା ଆପଣଙ୍କ ପାଖକୁ ନେଇକି ଆସିବେ, ଏ ନେଇକି ଆପଣ ଦଳର ହାଇକମାଣ୍ଡକୁ ଅବଗତ କରାଉଛନ୍ତି, କାରଣ ଆପଣଙ୍କୁ କାମ କରିବାକୁ ଅସୁବିଧା ହେଉଛି। ମୁଁ ସମସ୍ତ କଥା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛି। ବିଭିନ୍ନ ସମୟରେ ମୋର ଅଭିଯୋଗ ହାଇକମାଣ୍ଡ ପାଖରେ ଜଣାଏ, ହାଇକମାଣ୍ଡ ତାର ନିଷ୍ପତ୍ତି ନେବେ, ମୋର ସେଥିରେ ଆପତ୍ତି ନାହିଁ। ମୁଁ କୌଣସି ଅଫିସରଙ୍କୁ ବଦଳି କରିବାରେ ଆଜି ପର୍ଯ୍ୟନ୍ତ 30 ବର୍ଷ ରାଜନୀତି ଭିତରେ ମୁଁ କେଉଁ ଅଫିସର ରହିବ, କେଉଁ ଅଫିସର ଯିବ, ମୋର ମତଲବ ନାହିଁ, ସେ ବାବଦରେ କେବେ ଉଦ୍ୟମ କରେ ନାହିଁ। କିନ୍ତୁ ଜନପ୍ରତିନିଧି ହିସାବରେ ଯେଉଁ ପ୍ରଶାସନିକ ଅଧିକାରୀମାନେ କାମ କରିବେ ନାହିଁ ତାଙ୍କ ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବାର ଦାୟିତ୍ୱ ଜନସାଧାରଣ ମଧ୍ୟ ଦେଇଛନ୍ତି। ମୁଁ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ, କାରଣ ମୁଁ ରୁଲିଂ ପାର୍ଟିରେ ଅପୋଜିସନରେ ଉଭୟ
ଭାବରେ କାମ କରିଛି ଜନପ୍ରତିନିଧି ହିସାବରେ ତାଳଚେରର ବିଧାୟକ ହିସାବରେ କାମ କରିଛି ପାଲଡ଼ାର ବିଧାୟକ ହିସାବରେ କାମ କରିଛି ଆଜି ବି ଜନସାଧାରଣ ମୋତେ ସାଂସଦ ହିସାବରେ ନିର୍ବାଚିତ କରିଛନ୍ତି ସାଂସଦ ହିସାବରେ ଯୋଉ ଦାୟିତ୍ୱ କର୍ତ୍ତବ୍ୟ ଏ ଦାୟିତ୍ୱ କର୍ତ୍ତବ୍ୟ ନିର୍ବାହ କଲାବେଳେ ଯଦି କିଏ ଭାବୁଛି ଯେ ମୋ ବିରୁଦ୍ଧରେ ଗଲା ବୋଲି ମୋର କିଛି ଆପତ୍ତି ନାହିଁ ଓକେ ଶ୍ରୀକ୍ତ ସାହୁ ଢେଙ୍କାନାଳରେ ଅଫିସର ରାଜ ଚାଲିଛି ଢେଙ୍କାନାଳରେ ଅଫିସର ରାଜ ଚାଲିଛି ସେ କ'ଣ ଚାଲିଛି ସେ ସମ୍ପର୍କରେ ମୋର କହିବାର ଉଦ୍ଦେଶ୍ୟ ନାହିଁ ସର୍ବସାଧାରଣ ଜାଣୁଛନ୍ତି ଜନସାଧାରଣ ଅନୁଭବ କରୁଛନ୍ତି ଯେ ତାଙ୍କର ପ୍ରତିନିଧି ହିସାବରେ ମୁଁ ଦାୟିତ୍ୱ ନିର୍ବାହ କରୁଛି ନା ନାହିଁ ସେ ବିଚାର ଜନସାଧାରଣଙ୍କର ପ୍ରଶାସନିକ ଅଧିକାରୀମାନେ କ'ଣ କରୁଛନ୍ତି ସେ କଥା ପ୍ରଶାସନିକ ଅଧିକାରୀମାନେ ଭାବୁଥିବେ ଯେ ବିଲେଇ ଭଳି ମୁଁ କ୍ଷୀର ପିଉଛି କେହି ଜାଣୁନାହାନ୍ତି ତାହା ସର୍ବସାଧାରଣ ଜାଣନ୍ତି ଏବଂ ସର୍ବପରି ଜଗତନାଥ ଜଗନ୍ନାଥ ଜାଣୁଛନ୍ତି ଓକେ ଶ୍ରୀକ୍ତ ସାହୁ ଆପଣ ଶେଷ ରିଆକ୍ସନ୍ ନେବି ଆପଣ ଜଣେ ଶାସକ ଦଳର ସାଂସଦ ଆପଣ ନିର୍ବାଚିତ ପ୍ରତିନିଧି କିନ୍ତୁ ଆପଣଙ୍କ କଲ୍କୁ ରିସିଭ୍ କରୁନାହାନ୍ତି ଜିଲ୍ଲାପାଳ କହୁଛନ୍ତି ମୁଁ କ'ଣ ପେପରରେ ଦେବି ବୋଲି ଆପଣ ବେଳେବେଳେ ଅସହାୟ ଫିଲ୍ କରୁଛନ୍ତି ଯେ ଜଣେ ଜିଲ୍ଲାପାଳ ଆପଣଙ୍କୁ ଯଦି ସାଂସଦଙ୍କ କଥା ଶୁଣିବେନି ତ ଦୂରର କଥା ଫୋନ୍ ରିସିଭ୍ କରିବେନି ଅସହାୟ ଫିଲ୍ କରୁଛନ୍ତି କାରଣ ଆପଣ ଶାସକ ଦଳର ସାଂସଦ ମୁଁ ଅସହାୟ ଫିଲ୍ କରିବାର ପ୍ରଶ୍ନ ଉଠୁନାହିଁ କାରଣ ଜଣେ ଜିଲ୍ଲାପାଳ ଇଏ ଢେଙ୍କାନାଳ ଜିଲ୍ଲାର ତିନି ଚାରିଟି ସବ୍ଡିଭିଜନର ଲୋକ ମୁଁ ସାତଟି ସବ୍ଡିଭିଜନରୁ ଅଧିକା ଅଞ୍ଚଳର ଜନପ୍ରତିନିଧି ମୁଁ କାହିଁକି ଅସହାୟ ଫିଲ୍ କରିବି ମୋତେ ସର୍ବସାଧାରଣ ପ୍ରାୟ ସ୍ନେହ ସଦା ଆଶୀର୍ବାଦ ଦେଇଛନ୍ତି ମୁଁ ସବୁଠୁ ଶକ୍ତିମାନ ଇଏ ଆଜି ନାହିଁ ଆସନ୍ତାକାଲି ସେମାନେ ଏ ଅଫିସର ଜିଲ୍ଲାରୁ ବଦଳେଇକିରି ଯିବେ କିନ୍ତୁ ମୁଁ ଜୀବନଯାକ ନିର୍ବାଚିତ ହେଇଥିଲେ ଏ ଅଞ୍ଚଳରେ ବି ନିର୍ବାଚିତ ନହେଲେ ଏ ଅଞ୍ଚଳରେ ବି ଏ ମାଟିର ମୁଁ ସନ୍ତାନ ତେଣୁ ସେଇ ଅଫିସରଙ୍କ ପାଇଁ ଆପଣ ଲୋକଙ୍କ କାମ କରିପାରୁନାହାନ୍ତି ଲୋକଙ୍କ ବିକାଶ ହଉନି ଜିଲ୍ଲାର ବିକାଶ ହଉନି ମୁଁ ଠିକ ଜାଗାରେ କାମ କରିପାରୁଛି କିଛି ମୁସ୍ଲିମେୟ ଅଫିସର କାମ ନକଲେ ମଧ୍ୟ ସର୍ବସାଧାରଣ ଜାଣୁଛନ୍ତି ଯେ ଅମକ ଅଫିସର ଯୋଗୁଁ କାମ ଆଗେଇ ପାରୁନାହିଁ କିନ୍ତୁ ଆମ ସାଂସଦ ଆମ ପ୍ରତିନିଧି ଠିକ ଅଛନ୍ତି ଓକେ ଓକେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିଲେ ଢେଙ୍କାନାଳ ସାଂସଦ ବିଜେଡି ସାଂସଦ ଶ୍ରୀକ୍ତ ମହେଶ ସାହୁ ଏବଂ ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ ଇନ୍ଡାଇରେକ୍ଟଲି ଏହା ଇଣ୍ଡିକେସନ୍ ଆସୁଛି ଯେ ଢେଙ୍କାନାଳରେ ଚାଲିଛି ଅଫିସର ରାଜ ଯିଏ ସାଂସଦ ଅଛନ୍ତି ତାଙ୍କ କଲ୍କୁ ବି ରିସିଭ୍ କରୁନାହାନ୍ତି ଜିଲ୍ଲାପାଳ ଏବଂ ଇଏ ନେଇକି ମୁଖ୍ୟ ଶାସନ ସଚିବଙ୍କୁ ବି ଅବଗତ କରାଇଛନ୍ତି ସାଂସଦ ମହେଶ ସାହୁ ଶାସକ ଦଳର ସାଂସଦଙ୍କ କଥା ଶୁଣୁନାହାନ୍ତି ଜିଲ୍ଲାପାଳ ବିକାଶର ତଥ୍ୟ ଦେଉନାହାନ୍ତି ହିସାବ ଦେଉନାହାନ୍ତି ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଗଣତନ୍ତ୍ରରେ ୟାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ ସମୟ ଶେଷ ହୋଇଛି ଅର୍ଗସ୍ ବି ବ୍ରେକିଂକୁ ଏଇଠି ରଖୁଛି।